ମୁଁ ଆଜି ଚନ୍ଦ୍ରଗିରିରେ 6ଟା ଟ୍ରାକ୍ଟର ଗୋଟେ ଜେସିବି ଜବତ କରିଛି, ଯିଏକି ମରମ ଖୋଳିକି ଗୋଟେ ଜଙ୍ଗଲ ଜମିରୁ ମରମ ଖୋଳିକି ନିକଟରେ ଥିବା ଜଣଙ୍କର ବ୍ୟକ୍ତିଗତ ପ୍ଲଟ୍ରେ ନେଇକି ତାଙ୍କୁ ପକାଉଥିଲେ। ସେଇଟାକୁ ମୁଁ ଜବତ କରିକି ତାଙ୍କୁ ଫାଇନ୍ ଇମ୍ପୋଜ୍ କରିବି, ତାଙ୍କୁ ଜବତ କରିକି RI ଅଫିସରେ ଆଣିକି ରଖିଛି। ତ ସାର୍, ଯେଉଁଭଳି ଜଙ୍ଗଲ କିଛି ସମୟରେ ଖୋଳା ଯାଉଥିଲା, ତାହା କ'ଣ ପାଇଁ ଖୋଳା ଯାଉଥିଲା ସାର୍? ସେଠି ମୁଁ ଯାହା ବୁଝିବାକୁ ପାଇଲି, ସେମାନେ ଟ୍ୟାଙ୍କ ଗୋଟେ ସେଇଟା କରିବା ପାଇଁ ଖୋଳୁଥିଲେ, ଏବଂ ଏଠି ତାଙ୍କର ଜମିରେ ଯେହେତୁ ପ୍ଲଟିଂ କରିବେ, ଲେବଲିଂ କରିବେ, ସେଠି ଆଣିକି ଭରୁଥିଲେ। ତ ସାର୍, ଆପଣଙ୍କର ଆଗରୁ ପୂର୍ବରୁ କିଛି ଆପଣଙ୍କୁ ଅନୁମତି ନେଇଥିଲେ ନା ତାଙ୍କ ମନ ଅଛି? ମାନେ କୌଣସି ପ୍ରକାର ଅନୁମତି ତହସିଲି କିମ୍ବା RI ଅଫିସରୁ ନେଇନାହାନ୍ତି, ମୁଁ ସ୍ପଟ୍ରେ ମୁଁ ଆସିକି ଖବର ପାଇକି ମନକୁ ଧରିଛି। ତାର ଜଙ୍ଗଲ କିସମଟା କେତେ ହେକ୍ଟର ଜମି ଥିଲା ଆଉ ପ୍ଲଟ୍ ନମ୍ବର ଖାତା ନମ୍ବର କେତେ? ନମ୍ବର 336, ପ୍ଲଟ୍ ନମ୍ବର 1051, ଜଙ୍ଗଲ କିସମ ଅଛି, ଏରିଆ ଥିଲା 0.818 ହେକ୍ଟର। ତ ସାର୍, ଏଭଳିଆ ଚଢ଼ାଉ ଆପଣ ଆଜି ଯାହା କରିଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ତ ଏଭଳିଆ ଚଢ଼ାଉ ସାର୍ ଆଗକୁ କିଭଳି ଜାରି ରହିବ? ହଁ, ଆଗକୁ ରହିବ। ଆଗରୁ ବି ଆମେ ଏଇଭଳିଆ ପଦକ୍ଷେପ ନେଇଛୁ, ଏଭଳିଆ ଚଢ଼ାଉ କରୁଛୁ, ସ୍କ୍ୱାଡ଼ କରିଛୁ। ସାର୍, ଚନ୍ଦ୍ରଗିରି ଅଞ୍ଚଳରେ ଅନେକ ପୋଖରୀ ମଧ୍ୟ ରହିଛି, ଯାହାକି ଆପଣଙ୍କର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିକଟରେ ମଧ୍ୟ ପୋଖରୀଟି ଅଛି, ଯାହାକି ସର୍ବସାଧାରଣଙ୍କର ଯୋଗ୍ୟ ପାଇଁ ଅଛି, କିନ୍ତୁ ତାହାକୁ ମଧ୍ୟ କିଛି ଲୋକ ନିଜ ଅକ୍ତିଆରକୁ ରଖିଛନ୍ତି, ସେଥିରେ ମଧ୍ୟ ପୋଖରୀରେ JCB ଲଗାଇ ଖୋଳା ଚାଲିଛି। ତ ତା ଉପରେ ସାର୍ କିଭଳି ପଦକ୍ଷେପ ଗ୍ରହଣ କରାଯିବ? ମୁଁ ତ ଏଇଟା ମୋ ନଜରକୁ ଆଣିଲି, ମୁଁ ତାକୁ ମନେ ରଖିଲି, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖୋଳା ଚାଲିଥିବ ମୁଁ ଆସିକି ତାକୁ ଧରିବି।